ମାନେ ଯୋଉ ମୁହଁ ଦେଖାଯାଉଛି ଏଥିରେ କଣ ମୁହଁ ମୁହଁ କଣ କାଳେ ଆଣିଛ କି ନିଜ ମୁହଁ ବା ହଁ କଣ ଅଛି ମାଗି ଆଣିଛ କି ମାଗି ଆଣିଛ କି ପଖାଳ ତା ସାଙ୍ଗକୁ ଆଉ କଣ ଭଜା ଆଉ କଣ ଲେମ୍ବୁ ଆଉ କଣ ଲୁଣ ଲଙ୍କା ଟିକେ ହବ ଆଉ କଣ ସେତିକି ହେଲା ପେଟରେ ଜାଗା ନାହିଁ। ଆମର ଯେଉଁ ଆର୍ମି ଭିଡ଼ିଓଟା ଅପଲୋଡ଼ ହୋଇଥିଲା ୟୁଟ୍ୟୁବରେ ସମସ୍ତେ ସେ ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦେଇଛନ୍ତି, ବହୁତ ସାରା ଲାଇକ୍ କମେଣ୍ଟ ସେୟାର କରିଛନ୍ତି। ମୁଁ ବର୍ତ୍ତମାନ ଆସିଛି ନଦୀ କୂଳ ଆଡ଼େ। ଏଇଟା ଆମର ବର୍ତ୍ତମାନ ସବୁ ଗାଈ ଚରୁଛନ୍ତି। ଗୋଟେ ଆମର ପୋଖରୀ ଖୋଳା ଚାଲିଛି, ମାନେ ଦୁଇଟା ପୋଖରୀ ହେବ। ସେ ଦୁଇଟା ପୋଖରୀ ପାଇଁ ଆଜି କାମ ଆଜି ଆରମ୍ଭ ହେଲା। ଏଇଟା ଆମର ପଛକରେ ଏଇଟା ପୋଖରୀ କାମ ବର୍ତ୍ତମାନ ଚାଲିଛି। ଯିବା ନଦୀରେ ଗୋଟେ ଗାଧେଇବା। ବହୁତ ଦିନ ପରେ ମୁଁ ଆଜି ନଦୀରେ ଗାଧେଇଲି, ଗାଧେଇନି ବର୍ତ୍ତମାନ ଗାଧେଇବି। ତାପରେ ବି ଯେଉଁ ମେସିନ୍ ଚାଲିଛି ମେସିନ୍ ସାରା କିଛି ଭିଡ଼ିଓ ଦେଖେଇବି। ବର୍ତ୍ତମାନ ସବୁ ପଛରେ ଗାଈମାନେ ସବୁ ଚରୁଛନ୍ତି। ବହୁତ ଜୋରେ ଖରା ତ ହେଉଛି, ବର୍ତ୍ତମାନ ଖରା ଦିନ ଆସିଲାଣି। ଗାଈମାନେ ସବୁ ଯାଉଛନ୍ତି, ପୁରା ନ୍ୟାଚୁରାଲ ପରିବେଶ। ଯାଉଛୁ ବର୍ତ୍ତମାନ ଗାଧେଇ ବର୍ତ୍ତମାନ ବାହାରିଲୁ ନଦୀକୁ ହେଲା। ଇଏ ଆମର ଆଗରେ ଲିକୁ ଆଇ, ମଝିରେ କାଳିଆ ଆଇ। ମତେ ତମେ ଜାଣିଛ ନା ଲିକୁ ଆଉ ଓରଫ ଲିକୁନ ଆଉ ତ ଏନ୍ଜୟ କରିବା ନଦୀରେ ଏନ୍ଜୟ ହବ। ଇଏ ତ କାମ କୁମ୍ପୁ ପାଣ୍ଡା ଏ ଆଗରେ କଣ ମାଛ ମାଛ ନା କଣ ଆଗରେ ଆସନ୍ତୁ ଭାଇ ଏନ୍ଜୟ କରିବା। ନଦୀ ଗାଧୁଆ ଏତେ ଦିନ ପରେ ଗୋଟେ ହବ। ଆଉ ମୁଁ ତ ଏଠିକାର ନୂଆ ଆଉ ହଁ ତମେ ସବୁ ଆମ ଗାଁର ସବୁ ରିଲେଟିଭ ହବ। ଜଇଁ ପୁଅ ଏଇଟା ଘାଇଟା ତାକୁ ଆକୁ ମାଛ କଥା କଣ ଟୋଟାଲ ନାଳେଇବ। ମାଛ ନା ଶୁଣିଲା ସଇଲା ତାର ସିଏ ନିଜେ ବସିବ। ମୁଁ ଧରିଛି ବାଟ କାହିଁ କହିଲେ ପୁରା ଆସନ୍ତୁ ବାଟ ନାହିଁ ବର୍ତ୍ତମାନ ଆମେ ଆସିଲୁ ଗାଧୋଇବା ପାଇଁ। ପଡ଼ିବ ପଡ଼ିବ ଧୀରେ ଧୀରେ ଚାଲ। ଏଇଟା ଏକାର ତୁଟ ଫୁଟ କିଛି ନାହିଁ, ସେ ଆମ ପଟୁ ଏକାର ପଠେଇଲେ ମ ଏଇଟା ଏଇଠି ଚାଲିବା ବାଟ ଏଇକାର ବାଟ ବାଟ କିଛି ନଥିବ, ଖାଲି ଆମେ ହେଇପଟେ ଯାଇଥିଲେ ଭଲ ହେଇଥାନ୍ତା। ଇଆଡ଼େ ଭଲ ନଦୀରେ ଆମେ ବର୍ତ୍ତମାନ ଏଇ ଯେଉଁ ଚାଲୁନି କି ବର୍ଷା ଦିନେ ସବୁ ଏଠି କାତ ପାଉନି। ପାଣି ଟାଙ୍କି ହଁ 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 ଏଟା ସେପଟ ହେଇଛି ଯେଉଁ ନଦୀ ଏପଟ ଗାଁରେ ସବୁ ଆଉ। ଏପଟ ଏରିଆ ବିଷୟରେ ମୁଁ ଜାଣିନି, ମୁଁ ଜିରାଳ ପଟ ଏରିଆ ସବୁ ବିଷୟରେ ଜାଣିଛି। ଜିରାଳ ଏପଟକୁ ରହିବ, ଜିରାଳ ରାଙ୍କିଆ ଏଠୁ ବିଡ଼ିବିଲି ତାହୁରି କେତେ କେତେ ଗାଁ ଅଛି ସବୁ ଏଇଠି। ଆମେ ଇଆଡ଼େ ଆସୁ କେବଳ ବୋଲବମ୍ ଟାଇମ୍ରେ ଏପଟ ଆଡ଼େ ଆସୁ, ନହେଲା ନାହିଁ। ବୋଲବମ୍ରେ ବସା ବସା ହେଇଥିବ, ଏଇ ଟିକେ ଭଲ ପାଣି ଥିବ, ଗାଧୋଇବା ଟିକେ ମଜା ଲାଗିବ ଏଇଠି। ଆମ ପଟକୁ ଯାଇଥାନ୍ତ ପୋଖରୀ ଭଳିଆ ପାଣି ଗୋଟେ ଷ୍ଟକ୍ ହେଇଛି ଅଛି, ଆରାମସେ ଗାଧୋଇଥାନ୍ତ, ଟେନସନ୍ ନାହିଁ। ଏଇଠି ଆଣ୍ଠିଏ ଆଣ୍ଠିଏ ପାଣିକୁ ବାଲି ଗାଧୋଇବନି, ଯେଉଁ ମଜା ଲାଗିବ ଏଇଠି ତମେ ଜାଣିବ। ଏଇଠି କେଉଁ ବେଶୀ ପାଣି ଥିବ କି? ତାଙ୍କର କ'ଣ ଯାଉଛି, ସେ ଶଙ୍କରପୁର ଗାଁକୁ ଆସି ଆସି ତାଙ୍କର ଅଭ୍ୟାସ ହେଇଗଲାଣି ଆଉ। ଝାଡ଼ି ଦିଅ ଗାଧେଇକି ପାଣି ପ୍ରସାଦ ଗାଣ୍ଡି ପଟେ ଗୁହାରି ପଡୁଛି। ଛାଡ଼ିଦେ ପକୁଡ଼ି ଭଳିଆ ବାସି ଯାଉ ସବୁ। ହଉ ଯିବା ଆମେ ଗାଧେଇବା ଆଉ। ତ ମୋବାଇଲ ଫାଇଲ ସବୁ ପକେଟରୁ କାଢ଼ି ଯାଇଛ ତ? କିଛି ନାହିଁ, ପର୍ସ ଫର୍ସ କିଛି ନାହିଁ ତ? ବର୍ତ୍ତମାନ ସରିଗଲା, ବର୍ତ୍ତମାନ ଗାଧୋଇ ସାରିଲୁ। ଏବେ ଯିବା ବର୍ତ୍ତମାନ ଯିବା ଘରକୁ ଯିବାନି, ବର୍ତ୍ତମାନ ଯିବା ସେ ମେସିନ୍ ପାଖକୁ ଯିବା। ମେସିନ୍ ପାଖକୁ ଯିବା, ଗୋଟେ ଖାଇବାଟା ହେବ। ସେ କ'ଣ ଆଣିଛନ୍ତି ଖାଇବା, ଯିବା ଦେଖିବା ଗୋଟେ ଖାଇବା କ'ଣ ଆଣୁଛନ୍ତି। ତାଙ୍କୁ ଆଜି ଗୋଟେ ସେ କହିଛନ୍ତି ଗୋଟେ ସ୍ପେଶାଲ୍ ଖାଇବାଟା ଆଣି ଦେବେ, ଯିବା ଦେଖି ଖାଇବା କ'ଣ ସେ ଆଣିଛନ୍ତି ଆଜି। ଆଉ କ'ଣ ଠିଆ ହେଲେ ଚାଲୁନ କ'ଣ ବି ଫଟୋ ଉଠେଇବ? ଫଟୋ କେମିତି ଉଠାନ୍ତି? ଏମିତି
ये जो कोथरे इंस्टाग्राम रे उठो जो थे उठेर अच्छी इंस्टाग्राम उठले टिके आसियो ये ना फिल्टर ना हौ हौ चलो बुझे लगे मालिक गाड़ीटा पछक बुलेवार गोटे उठ उठ गोटे गाड़ीटा नहीं बस बस तुम आगे बस ये देखा ना किसी देखा तुम बस देखा किसी देखा सियोर कहीं किसी देखिए तुम चलो अरे रह रह कौन भाई अरे बालीवर अच्छी हौ बाले जा खसी जे खसु गाड़ी तो एटा कौन ब्रिलियंट गाड़ी न कि भिड़ोनी ए बेटिला बाधिला गाड़ी अच्छा गाड़ी उधर बाधिला ये काम होती ना कि এটা হচ্ছে स्वाइन प्रोजेक्ट स्वाई प्रोजेक्ट बिछन स्वाइन प्रोजेक्ट बिछन दी ना बिछन दो एपट नेलुनी तुरा बना ना बुझल ना नाच लगे मत कम लाच लगे डाक खेला बंद कर दे शांति मां शांति नींबूटा चिपुड़ा वीडियो का मतलब नहीं समझते भाऊ बनान जो मुँह देखा जाऊ थे कौन मुँह मुँह कौन काड़े आजे निज मुँह बा हाँ कौन अछि मार्गी आनछ कि बागी आजे कि गाधेकी आम सब आसिलु बर्तन दिखाई कौन खाया पखाड़ कौन पे तो गाधे के आइलु कौन पे तो ये कहला गाधे के आसिया गाधेकी आसियो मु दिथर गाधेली तुम जो मो हाथ गाधेली है तुम कौन खाऊ देखे तो मुहटा टे बदन टा देखिए जमा नुह पखाड़ ता सांग को आउ कौन भजा आउ कौन नेंबू आउ कौन लुण लंका टिके हबो आउ कौन हेती गाला पेटे जागा नै ताले नेंबू लंका टिके दळा हबो हौ तुम आस काले आई ना तुम गाँ बोली लाज कर फटोटा पठेबी किछि दे ठिपिया मत दो छोरे चलते थी हम ये मुँह चलना गोटे वीडियो करवा कौन पे नहीं नहीं कोई जानवे के मो शाशु शशुर के जानवे हेलो और रखुजी रे रखुजी।